ବାୟୁସେନାରେ ସାମିଲ ହେଲା 5ଟି ରାଫେଲ ବିମାନ। ଅମ୍ବାଲା ଏୟାରବେସ୍ରେ ଏୟାର ଶୋରେ ଯୋଗଦେଲେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଓ ଫ୍ରାନ୍ସର ପ୍ରତିରକ୍ଷା ମନ୍ତ୍ରୀ ଫ୍ଲୋରେନ୍ସ ପାର୍ଲି। ଅନ୍ୟ 36ଟି ବିମାନ 2022 ସୁଦ୍ଧା ଭାରତରେ ପହଞ୍ଚିବ। ଭାରତ ଏବଂ ଚୀନ ସୀମାରେ ଚାଲିଥିବା ଉତ୍ତେଜନା ମଧ୍ୟରେ ଗୁରୁବାର ଦିନ ଭାରତୀୟ ବାୟୁସେନାକୁ ମିଳିଛି ନୂତନ ଶକ୍ତି। ଫ୍ରାନ୍ସର 5ଟି ରାଫେଲ ଯୁଦ୍ଧ ବିମାନ ଆନୁଷ୍ଠାନିକ ଭାବରେ ଭାରତୀୟ ବାୟୁସେନାରେ ସାମିଲ ହୋଇଛନ୍ତି। ଏହି ସମୟ ମଧ୍ୟରେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂଙ୍କ ସହ ଫ୍ରାନ୍ସର ପ୍ରତିରକ୍ଷା ମନ୍ତ୍ରୀ ଫ୍ଲୋରେନ୍ସ ପାର୍ଲି ମଧ୍ୟ ଅମ୍ବାଲା ଏୟାରବେସ୍ରେ ଉପସ୍ଥିତ ଥିଲେ। ରାଫେଲ ଯୁଦ୍ଧ ବିମାନ ଭାରତୀୟ ବାୟୁସେନାରେ ପ୍ରବେଶର ସମସ୍ତ ପ୍ରକ୍ରିୟା ଦେଇ ଗତି କରିସାରିଛି। ଏହି କାର୍ଯ୍ୟକ୍ରମରେ ପ୍ରଥମେ ସର୍ବଧର୍ମ ପୂଜା କରାଯାଇଥିଲା, ଯାହାପରେ ଫ୍ଲାଇପାଷ୍ଟ କରାଯାଇଥିଲା। ଏହି ସମୟ ମଧ୍ୟରେ ତେଜସ୍, ସୁଖୋଇ ସମେତ ଅନ୍ୟାନ୍ୟ ବାୟୁସେନା ବିମାନ ଏୟାର ଶୋରେ ଅଂଶଗ୍ରହଣ କରିଥିଲେ ଏବଂ ୱାଟର ତୋପ ସ୍ୟାଲୁଟ୍ ସହିତ ରାଫେଲ ଯୁଦ୍ଧ ବିମାନକୁ ଅଭିବାଦନ ଜଣାଯାଇଥିଲା। ଜୁଲାଇ 29ରେ ଫ୍ରାନ୍ସରୁ 5ଟି ରାଫେଲ ଯୁଦ୍ଧ ବିମାନ ଭାରତରେ ପହଞ୍ଚିଥିଲା, କିନ୍ତୁ ଆନୁଷ୍ଠାନିକ ଭାବରେ ସେମାନେ ଆଜି ବାୟୁସେନାରେ ସାମିଲ ହୋଇଛନ୍ତି। ଏହି ସମୟରେ ଅମ୍ବାଲାର ଏୟାରବେସ୍ରେ ପ୍ରତିରକ୍ଷା ମୁଖ୍ୟ ବିପିନ ରାୱତ, ବାୟୁସେନା ମୁଖ୍ୟ ଆର୍କେଏସ୍ ଭାଦୌରିଆ ମଧ୍ୟ ଉପସ୍ଥିତ ଥିଲେ। ବାୟୁସେନାକୁ ଫ୍ରାନ୍ସରୁ ମୋଟ 36ଟି ଯୁଦ୍ଧ ବିମାନ ଆସିଛି, ସେଥିମଧ୍ୟରୁ 5ଟି ବିମାନ ପ୍ରଥମ କିସ୍ତିରେ ଗ୍ରହଣ କରାଯାଇଛି। ଏୟାରଫୋର୍ସ ମେ ରାଫେଲ କା ସାମିଲ ହୋନା ଏକ ମହତ୍ୱପୂର୍ଣ୍ଣ ୟୋମ ଐତିହାସିକ କ୍ଷଣ ହେ ଔର ହମ ସବ ଦେଶବାସୀଓଁ କେ ଲିଏ ଇସ୍ ଐତିହାସିକ ପଲ କା ଗବାହ ବନ୍ନା ଏକ ଗୌରବ କା ବିଷୟ ହେ। ଇସ ଅବସର ପର ମେ ହମାରୀ ଆର୍ମ ଫୋର୍ସେସ ସହିତ ସମସ୍ତ ଦେଶବାସୀଓଁ କୋ ହାର୍ଦିକ ବଧାଇ ଔର ଶୁଭକାମନାଏଁ ଦେତା ହୁଁ। ସାଥିଓ, ରାଫେଲ କା ଇଣ୍ଡିଆନ ଏୟାର ଫୋର୍ସ କେ ବେଡ଼େ ମେ ସାମିଲ ହୋନା ଭାରତ ଔର ଫ୍ରାନ୍ସ କେ ବୀଚ କେ ପ୍ରଗାଢ ସମ୍ବନ୍ଧୋଁ କୋ ଭି ୟା ଦର୍ଶାତା ହେ। Yeah, it's a great honor for the confidence of the government of India in Dassault and the Indian Air Force, and we are very proud to have been able to achieve and to deliver on time, despite, as our minister said, the COVID, which gave us some problems in France, but not only in France, worldwide. And we had to be on time, so we are on time, and we are very proud of delivering. ବାୟୁସେନାରେ ଥିବା ରାଫେଲ ଯୁଦ୍ଧ ବିମାନ ଗୋଲ୍ଡେନ୍ ଆରୋ 17 ସ୍କ୍ୱାଡ୍ରନ୍ରେ ଅନ୍ତର୍ଭୁକ୍ତ ହେବ। ଉକ୍ତ ସ୍କ୍ୱାଡ୍ରନ୍ କାର୍ଗିଲ ଯୁଦ୍ଧରେ ପାକିସ୍ତାନକୁ ମୁହଁତୋଡ଼ ଜବାବ ଦେଇଥିଲା, ତେଣୁ ଅମ୍ବାଲା ଏୟାରବେସ୍ରେ ଏହାର ଉପସ୍ଥିତି ଶତ୍ରୁଙ୍କୁ ନିଶ୍ଚୟ ଭୟଭୀତ କରିବ। ବର୍ତ୍ତମାନ ସୀମାରେ ଚୀନ ଓ ପାକିସ୍ତାନ ସହ ଭାରତର ସମ୍ପର୍କ ଉତ୍ତେଜନାପୂର୍ଣ୍ଣ ରହିଛି, ଯେଉଁଠାରେ ଅମ୍ବାଲା ଏୟାରବେସ୍ ଷ୍ଟେସନ ନିକଟରେ ଅଛି। ଏହା ଏକ ଓମ୍ନି ଫାଇଟର ପ୍ଲେନ୍, ଯାହାକି ଭାରତର ସାମରିକ ଶକ୍ତିକୁ ନିଶ୍ଚୟ ଭାବରେ ଦ୍ୱିଗୁଣିତ କରିବ। ଚୀନ ସହିତ ଲଦାଖରେ ଚାଲିଥିବା ଉତ୍ତେଜନା ମଧ୍ୟରେ ରାଫେଲ ବାୟୁସେନାକୁ ଆସିଛି, ତେବେ ଭାରତ ବାୟୁସେନାରେ ରାଫେଲର ପ୍ରବେଶ ଚୀନ ସେନାକୁ ଏକ ପ୍ରକାର ଚେତାବନୀ ସଦୃଶ ହେବ ବୋଲି କୁହାଯାଇପାରେ। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।